माँ पुरोहित बेसर थिबा आमर दुई जन लोक से विष्णु हाथ में धरा पड़ जाने भी विष्णु को तमना कहीदे यटा भी कहीदे कि तुम्हें साई को मारे कही माँ एमती हसुच्च कौन पर से लोक दिज धरा पड़गला पर भी तरह कि चिंता ना केमी श्रद्धा श्रद्धा तुम्हें सब नहीं श्रद्धा अल्प समय ए श्रद्धा श्रद्धा अल्प समय आखि खोल माने माँ एसबू आगर प्लान कर सारी जदि से लोक दिज धरा पड़ जाती माँ ताकू आत्महत्या करने को आगर कही से दिजण पर बहुत गुड़े टंका देथिबे माँ सतरे सतरे माँ तुम प्लान को मानवा को हम एत सुंदर प्लान किंतु कार्यकारी हो पार्लानी एत बेलू ए घर समस्ते कांदु थांते साईर कुक सजड़ा होता किंतु ए सबू हो पार्लानी केवल से अलक्षणी श्रद्धापी से मछिकी आसी सब प्लान बिगाड़ीदेला किसी न हुए श्रद्धा जमी भल से देखिए प्लीज डॉक्टर मुझे चेष्टा करी चेष्टा नुहे श्रद्धा ठीक हवा दरकार तमें ठीक करपट सेपट हुए ताले मु कौन करी से तमें जान चिंता करनी भाई श्रद्धा ठीक है जीवे हाँ भाई अल्लाह को ऊपर विश्वास रखंतु से श्रद्धा को निश्चय ठीक कर देबे
तुम्हें समस्त एठू जाओ तुम पर कहीं भी एटी रहा दरकार ना कौन भाई आमको चली जा कह कहीं यहाँ हूँ आम पर कथा आम बुझ आम कहीं चाहूनु अन्य परिवार कहीं एटी रही आम मैटर मुंड खेला बस देख कामिनी श्रद्धा अवस्था भी भल ना से मृत्यु सह संघर्ष कर समय यह कहवा उचित नुहे समस्त मनर अशांति बढ़ाओनि प्लीज कौन कहल मु अशांति बढ़ाऊँ तुम्हें एमती कह साहस कल कमती माँ एसबु जहाँ भी कहले कि भूल कही ना एमतीका पिस्थित आप सब कहते से सब मनर अशांति को कमेबनी बर बढ़ेबी चुप कर एटा डाक्तरखाना गोरुहाट नुहे लक्ष्मी और पल्लवी जहाँ कहते से मैंने ठीक कहते लक्ष्मीर पुओ और झीओ बाहाघर रे श्रद्धा सहयोग करूला तेणु श्रद्धार एमती अवस्था रे से माने व्यस्त हवा कि पचार कि भूल नुहे कि रही भूल नुहे बरम तू एठु चली जावाक कहवाटा ही भूल जाठो ओहो भाज आस एटिक आसल आस इंस्पेक्टर तमें ठीक कहीं आस तुम किए डाकिला आमको अंबर बाबू डाक ये गुलिकांड सत्य सत इन्वेस्टिगेशन करने सबूला केमी जहाँ भी है कि ठीक है साई और वर्षार बाबा दरकार जदि जदि बाहर ये नपर मु वर्षार बाप को कि जवाब देवी ना साई और वर्षार बाहर हवा दरकार साई को मारवा को किए चेष्टा कर चेष्टा कर देविका राणी हाँ बापा ये काम देविका राणी ही करी अरे तू एमती केमती भावुचु जो भाई भाव में जो समय यह सब है से से ही बुझी हो विवेक बाहर बेले जमी बाहादी में बेक अटाक होता ठीक सेमती साई बाहर बेले बाहादी में ही साई उपरे अटाक है यूर स्पष्ट जना पड़ी आपण बेक अटाक कर देविका राणी भाभी आई से साई को बाहादी में से एका भाव में मारे चेष्टा कला देख विष्णु मुझे आपण हूँ तो कहे बेक को बाहादी में गुड़ करने पक्ष आपणकर हाथ ना मुझे पचारी आपण ना ना कही ना हाँ कही किंतु मु भल भाव जानी से कम ये सहर में आपण को छड़ा कहीं भी साहस कर ठीक सेमती
ଦେବିକା ରାଣୀ ଛଡ଼ା ଚକ୍ରଧର ମଙ୍ଗରାଜଙ୍କ ନାତି ଆଉ ବିଷ୍ଣୁ ମଙ୍ଗରାଜର ପୁଅ ଉପରେ ଆକ୍ରମଣ କରିବା ପାଇଁ କେହି ସାହସ ବି କରିବେନି। ତାର କିଛି କାରଣ ବି ନାହିଁ। କାରଣ ଥାଉ କି ନଥାଉ, ସେ ଯିଏ ବି ଏ କାମ କରିଛି ବହୁତ ଭୁଲ କରିଛି। ଭୁଲ କିନ୍ତୁ ଆଗ ଆମ ତରଫରୁ ହେଇଛି ବାପା। ଆପଣ ସ୍ୱୀକାର କରନ୍ତୁ କିମ୍ବା ନ କରନ୍ତୁ, ଆପଣ ହିଁ ଲୋକ ପଠାଇ ବିବେକକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଓ ଆଜି ତାର କୁପରିଣାମ ଆମକୁ ଭୋଗିବା ପାଇଁ ହେଲା। ଭାଗ୍ୟ ଭଲ ସାଇ ବଦଳରେ ଶ୍ରଦ୍ଧା ଦେହରେ ଗୁଳି ବାଜିଲା, ନହେଲେ ସାଇ ଆମ ପାଖରେ ନଥାନ୍ତା। ଆମେ ତାକୁ ହରେଇ ବସିଥାନ୍ତେ। ତାମାନେ ଏ ସବୁ କଥା ପାଇଁ ତୁ ମୋତେ ଦାୟୀ କରୁଛୁ? ତୁ କହିବାକୁ ଚାହୁଁଛୁ ଯେ ମୋର ଗୋଟେ ଭୁଲ ପାଇଁ ଏସବୁ ହେଲା, ଆଉ ମୋର ଏଇ ସ୍ୱାର୍ଥ ପାଇଁ ମୁଁ ସାଇକୁ ବିପଦ ମୁହଁକୁ ଠେଲି ଦେଇଛି? ଏ ଚକ୍ରଧର ମଙ୍ଗରାଜକୁ ଦୋଷ ଦେବା ଆଗରୁ ତୋର 100 ଥର ଭାବିବାର ଥିଲା। ବାପା ଆପଣ ମୋତେ ଭୁଲ ବୁଝନ୍ତୁ, ଦୋଷ ହଉଛି ତୋର, ଏସବୁ କାମ ପାଇଁ ଦାୟୀ ହଉଛୁ ତୁ। ତୁ ସେ ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରିପାରିଲୁନି, ଆମ ସୁରକ୍ଷା ବ୍ୟବସ୍ଥାକୁ ଏତେ ଢିଲା କରିଦେଲୁ ଯେ କେହି ଜଣେ ପଶିକି ମୋ ନାତି ଉପରେ ଆକ୍ରମଣ କରିବାର ସାହସ କଲା। ସେ ଦେବିକା ରାଣୀ ହଉ କି ଆଉ କେହି ହେଇପାରେ, ତୁ କହିବା ଅନୁସାରେ ସେଇଟା ଦେବିକା ରାଣୀର କାମ ହେଇପାରେ, କିନ୍ତୁ ସଠିକ ପ୍ରମାଣ ନଥାଇକି ଆମେ କାହାକୁ ଦୋଷୀ କରିବାଟା ଠିକ ହେବନି। ପ୍ରମାଣ ମିଳିଯିବ ବାପା। କେମିତି ମିଳିଯିବ? କ'ଣ ଦେବିକା ରାଣୀ ଆସିକି ସ୍ୱୀକାର କରିବ ଏଇଠି ଯେ ମୁଁ ସାଇକୁ ମାରିବାକୁ ଚେଷ୍ଟା କରିଥିଲି ବୋଲି? ନା, ଦେବିକା ରାଣୀ କେବେ ବି ନିଜ ମୁହଁରେ ତା ଦୋଷ ସ୍ୱୀକାର କରିବନି। ତାହେଲେ ତୋ ସନ୍ଦେହ ଯେ ସତ ସେ କଥା ଜାଣିବୁ କେମିତି? ସେମାନେ ଯାହା କରିଥିଲେ ଆମେ ବି ଠିକ ସେୟା କରିବା। କ'ଣ? ବିଭୀଷଣ, ଗୃହ ଶତ୍ରୁ ବିଭୀଷଣ ଖୋଜିକି ବାହାର କରିବା। ମାନେ ସେମାନେ ଯେମିତି ଅଭିଷେକକୁ ଆମ ଘରର ବିଭୀଷଣ କରି ଆମ ଘରର ସବୁ ତଥ୍ୟ ସଂଗ୍ରହ କରୁଥିଲେ, ଠିକ ସେମିତି ତାଙ୍କ ଘରର ବିଭୀଷଣ କିଏ ହେଇପାରିବ ସେଇଟା ଆମେ ଦେଖିବା, ଆଉ ତା ମାଧ୍ୟମରେ ସତଟା କ'ଣ ଜାଣିବା ପାଇଁ ଚେଷ୍ଟା କରିବା। ସେମିତି ତାଙ୍କ ଘରେ କିଏ? ଜଣେ ଥିଲା ଜିତୁ, ଯାହା ମାଧ୍ୟମରେ ଆମେ ତାଙ୍କ ଘରୁ କିଛି କଥା ଆଦାୟ କରିପାରିଥାନ୍ତେ, କିନ୍ତୁ ସେ ତ ଏବେ ଘରେ ନାହିଁ। ମୁଁ ଜାଣିବା ପାଇଁ ଚେଷ୍ଟା କରିବି ତାଙ୍କ ଘରେ ସେମିତି କିଏ ଅଛି ଯିଏ ଆମକୁ ସାହାଯ୍ୟ କରିବ। ତୁ ଯାହା କରିବା କଥା କର, କିନ୍ତୁ ସେ ଲୋକଟା ମୋ ସାମ୍ନାକୁ ଆସିବା ଦରକାର, ତାପରେ ସେ ବୁଝିବ ଏ ଚକ୍ରଧର ମଙ୍ଗରାଜ ସାଙ୍ଗରେ ପୁଙ୍ଗ ନେଲେ ତା ପରିଣାମଟା କେତେ ଭୟଙ୍କର ହୁଏ। ଆରେ ବିଷ୍ଣୁ, ଘରେ କେହି ନାହାନ୍ତି କି? କୁଆଡ଼େ ଗଲେ ସମସ୍ତେ? ହମ୍ପର ପୁଛିବା ଦରକାର ଯେ ଏସବୁ କରିକି କିଛି ଲାଭ ନାହିଁ, ଏ ପୋଲିସ ଝାମଲାରେ ଆମର ପଡ଼ିବା କିଛି ଦରକାର ନାହିଁ। ତା ଛଡ଼ା ଏବେ ଶ୍ରଦ୍ଧାର ଅପରେସନ ଚାଲିଛି, ଆଉ କିଛି ସମୟ ପରେ ସେ ଠିକ୍ ହୋଇଯିବ। ତାକୁ ବୁଝାଇବା ଦରକାର ଯେ ଯିଏ ଯିଏ ମାରିବାକୁ ଆସିଥିଲେ ସେମାନେ ଆମ ଶତ୍ରୁ ନୁହନ୍ତି, ସାଇର ଶତ୍ରୁ, ସାଇ ଘରର ଶତ୍ରୁ। ସେମାନେ ସାଇକୁ ମାରିବାକୁ ଆସିଥିଲେ, ତେଣୁ ଆମେ ଆମ ତରଫରୁ ପୋଲିସ ଡାକିବା କ'ଣ ଦରକାର? କିନ୍ତୁ ଅମ୍ବର କ'ଣ କହିଛି ଜାଣିଛ ମା?
ସେ କହିଲା ଶ୍ରଦ୍ଧା ଯେଉଁଭଳି ଭାବରେ ସାଇ ସାମ୍ନାକୁ ଆସି ସାଇକୁ ବଞ୍ଚାଇ ଦେଲା ଆଉ ତା ଦେହରେ ଗୁଳି ବାଜିଲା, ସେଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସାଇ ଉପରକୁ ଆଟାକ୍ ହେବ ବୋଲି ଶ୍ରଦ୍ଧା ଆଗରୁ ଜାଣିଥିଲା। ଅମ୍ବର ସେଥିପାଇଁ ଚାହୁଁଥିଲା ପୋଲିସ ଇନ୍ଭେଷ୍ଟିଗେସନ୍ ହେଉ, ତାହେଲେ ଯାଇ ୟା ପଛରେ କାହାର ହାତ ଅଛି, କିଏ ସାଇକୁ ମାରିବାକୁ ଚାହୁଁଥିଲା, ଯାହା ଶ୍ରଦ୍ଧା ଜାଣିଛି ସେ କଥା ଜଣାପଡ଼ିବ। ଅମ୍ବର କିନ୍ତୁ ଏକଥା ବୁଝୁନି ଯେ ଏସବୁ କରିବା ଦ୍ୱାରା ଆମର ବଦନାମ ହେବ। ଆରେ ପୋଲିସ ଖୋଳତାଡ଼ କରିବା ସମୟରେ ଆମ ଘର ଲୋକଙ୍କୁ ବି ପଚରା ଉଚରା କରିବ। ଦେବୀକରଣୀ ଘର ଭିତରକୁ ପୋଲିସ ପଶିବ ଆଉ ପଚାରିବ ଏଇଟା ମୁଁ ଚାହେଁନି। କବିତା ଏସବୁ ହେଲେ ମୋ ଭାବମୂର୍ତ୍ତି ଖରାପ ହେବ। ମା, ଅମ୍ବର ଏଠି ଥିଲେ କ'ଣ କହିଥାନ୍ତା ଜାଣିଛ? ସେ କହିଥାନ୍ତା ତମର ଏମିତି କେଉଁ ନିର୍ମଳ ଭାବମୂର୍ତ୍ତି ଅଛି ଯେ ଯେଉଁ ଭାବମୂର୍ତ୍ତିଟା ନଷ୍ଟ ହୋଇଯିବ, ଆମ ଘରର କେଉଁ ସୁନାମ ଅଛି ଯେ ଯାହା ବଦନାମ ହେବାକୁ ତମେ ଡରୁଛ, ଏଇଆ କହିଥାନ୍ତା ସେ। କବିତା କ'ଣ ଏସବୁ କହିଯାଉଛୁ? ଏସବୁ ମୋ କଥା ନୁହେଁ ମା, ଏସବୁ ତମର ଏକୋଇର ବାଳା ବିଶିକେଶନ ସେ ଅମ୍ପର ମଙ୍ଗରାଜ ତାରି କଥା, ସେ ହିଁ ମୋତେ ଏସବୁ କଥା କହିଛି। ସେ ଅମ୍ପରର ମୁଣ୍ଡ ଖରାପ ହେଇଗଲାଣି ମା, ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଏବେ ତମେ ଏ ବିଷୟରେ ଭାବି ନିଜ ମୁଣ୍ଡ ଖରାପ ନ କରି ବରଂ ଆଗକୁ କ'ଣ କରିବାକୁ ହେବ ସେଇଟା ଭାବ। ଅମ୍ବର ପୋଲିସକୁ ଡାକି ସାରିଲାଣି, ପୋଲିସ କାନକୁ କଥା ଯାଇସାରିଲାଣି ମାନେ ଆମେ ଚାହିଁଲେ ବି ପୋଲିସକୁ ଏ କେସ୍ରୁ ଦୂରେଇ ରଖିପାରିବାନି, ସେଥିପାଇଁ ଆଗକୁ କ'ଣ କରିବାକୁ ହେବ ସେଇଟା ଏବେ ଚିନ୍ତା କର। ହଁ, ଅନ୍ୟ କିଛି ତ ଚିନ୍ତା କରିବାକୁ ହେବ। ଦେବିକା ରାଣୀ କ'ଣ ପାଇଁ ଏମିତି କହୁଛନ୍ତି? କାହିଁକି ସେ ଚାହୁଁନାହାନ୍ତି ପୋଲିସ ଇନ୍ଭେଷ୍ଟିଗେସନ୍ ହଉ? ଏସବୁ ପଛରେ ତାଙ୍କର ଆଉ ହାତ ନାହିଁ ତ? ଇଏ କ'ଣ କଲେ ମୋ ଗାଡ଼ିର କାଗଜପତ୍ର କ'ଣ ପାଇଁ ଭେଙ୍ଗିଦେଲେ? ଗାଡ଼ି କ'ଣ ପାଇଁ ଅଟକେଇଲ? ଚୁପଚାପ ଗାଡ଼ି ଷ୍ଟାର୍ଟ କର ଆଉ ଚାଲ। ନା, ଆପଣ ମୋ ଗାଡ଼ିର କାଗଜପତ୍ର ସବୁଯାକ ଫିଙ୍ଗି ଦେଇଛନ୍ତି, ସେଥିରେ ମୋର ସବୁଯାକ ହିସାବ ପତ୍ର ଥିଲା, ଆଗ ମୋତେ ଏ ବାବଦରେ ଟଙ୍କା ଦିଅନ୍ତୁ, ତାପରେ ଯାଇକି ମୁଁ ଗାଡ଼ି ନେବି। ଏ ନା ଶୁଣିବାର ଅଭ୍ୟାସ ମୋର ନାହିଁ, ଭଲରେ ଭଲରେ କହୁଛି ଚାଲ। ମୁଁ ବି ଭଲରେ କହୁଛି ମ୍ୟାଡ଼ାମ, ଆପଣ ଆଗେ ଟଙ୍କା ଦିଅନ୍ତୁ, ତାପରେ ଯାଇକି ମୁଁ ଗାଡ଼ି ଚଲେଇବି, ଯଦି ଟଙ୍କା ନ ଦେବେ ତାହେଲେ ଗାଡ଼ି ମୁଁ ଇଞ୍ଚେ ବି ଉଠେଇବିନି, ଆଉ ମୁଁ ଆପଣଙ୍କୁ ଗାଡ଼ିରୁ ଓହ୍ଲେଇ କୁଆଡ଼େ ବି ଯିବାକୁ ଦେବିନି। ଏଇ କ'ଣ ମୋତେ ଧମକ ଦଉଛ? ଆପଣ ଯାହା ବି ଭାବିପାରନ୍ତି, ୟା ସହିତ ଆର୍ଗ୍ୟୁମେଣ୍ଟ କଲେ କିଛି ବି ଲାଭ ନାହିଁ, ଆଗ ମୁଁ ହସ୍ପିଟାଲରେ ପହଞ୍ଚି ସାରେ ତାପରେ ମୁଁ ୟା କଥା ବୁଝିବି। ଠିକ ଅଛି, ତମେ ଚାଲ, ତମେ ଯାହା ଟଙ୍କା ମାଗିବ ମୁଁ ଦେବି, ମୋତେ ଆଗ ନେଇ ହସ୍ପିଟାଲରେ ଛାଡ଼। ଆମର ଜଣେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତାଙ୍କ ଅବସ୍ଥା ବହୁତ ସିରିୟସ୍, ଆଉ ମୋର ସେଠି ଶୀଘ୍ର ପହଞ୍ଚିବା ଦରକାର। ଆପଣ ଟଙ୍କା ନଦେଲେ ମୁଁ ଗାଡ଼ି ଆଗକୁ ଟିକେ ବି ଘୁଞ୍ଚାଇବିନି। ତମେ ବୁଝୁନ କ'ଣ ପାଇଁ? ତମେ କେତେ ନେବ? 2000, 5000, 10000, ତମେ ଯାହା ମାଗିବ ମୁଁ ଦେବି। ଟଙ୍କା ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଏବେ ହସ୍ପିଟାଲରେ ପହଞ୍ଚିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତମକୁ ଦେବା ପାଇଁ ମୋ ପାଖରେ ଯଥେଷ୍ଟ ଟଙ୍କା ଅଛି, ବିଶ୍ୱାସ ହେଉନି ନା? ଦେଖ, ଦେଖିଲ, ଏବେ ଆଗ ଚାଲ, ମୋତେ ହସ୍ପିଟାଲରେ ଡ୍ରପ୍ କର, ସେଠି ତମେ ଯେତେ ଟଙ୍କା ମାଗିବ ମୁଁ ଦେବି। ଠିକ ଅଛି ମ୍ୟାଡ଼ାମ।
ବହୁ।